ଆପଣ କ'ଣ କହିଲେ? ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି, ପ୍ରଭାତୀ ମ୍ୟାଡ଼ାମ? ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା, ଆପଣଙ୍କୁ ଟିକେ ଖରାପ ଲାଗୁନି? 3 ଦିନ ତଳେ ଚନ୍ଦନପୁରରେ ଯେଉଁଦିନ ମା କାଳୀଙ୍କର ଭସାଣି ଥିଲା, 12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଘର ଭିତରେ। ସେଇଥିପାଇଁ କହୁଛନ୍ତି ପଦ୍ମଫୁଲ ଧରି ଠକ ଠକ କରୁଛନ୍ତି। ଲକ୍ଷ୍ମୀକି ଆପଣ ଏଇ ଜାଗାରେ ରଖିଲେଣି। ଆମେ ଆମ ଝିଅମାନଙ୍କୁ ଲକ୍ଷ୍ମୀ ସାଙ୍ଗରେ ତୁଳନା କରିଥାଉ। ପଦ୍ମ ଫୁଲ ଧରି ଲକ୍ଷ୍ମୀ ଆସନ୍ତିନି। ଝିଅକୁ ସୁରକ୍ଷା ଦେଲେ, ସମ୍ମାନ ଦେଲେ ସେ ଘରେ ଲକ୍ଷ୍ମୀ ରହେ। ଆପଣ ବଳଙ୍ଗା କଥା ଦେଖନ୍ତୁ। ଆପଣ ଆପଣଙ୍କ ଜିଲ୍ଲାକୁ କ'ଣ କରିସାରିଲେ, ଆପଣ ଜାଣିପାରୁନାହାନ୍ତି? ଆପଣ ଗଲେଣି, ଚନ୍ଦନପୁର ଗଲେଣି ନା? ସେଇଠି ବି କହିବେ, ବଳଙ୍ଗାରେ ଯେମିତି ନିଜେ ନିଜେ ହେଇଥିଲା, ଚନ୍ଦନପୁରରେ ବି ନିଜେ ନିଜେ ହେଲାଣି। ଖରାପ ଲାଗିବା କଥା ଆଜ୍ଞା। ରାଜନୀତି କରନ୍ତୁ, ଏଇଭଳି ରାଜନୀତି କରନ୍ତୁନି ଆଜ୍ଞା। ଆପଣ ଜଣେ ମହିଳା, ଆପଣ ଜଣେ ମହିଳା। ମୁଁ ପୁଣି ଥରେ କହିବି, ମିଥ୍ୟା ତଥ୍ୟ ଦିଅନ୍ତୁ ନାହିଁ।